ଇସ୍ରାଏଲ ଇରାନ ଶତ୍ରୁତା ଚରମ ସୀମାରେ ଛକାପଞ୍ଝା ହେଉଛି ଆମେରିକା, ଚେତାବନୀ ଦେଲା ରୁଷ। ଇସ୍ରାଏଲକୁ ପ୍ରଥମେ ଧମକ ପରେ ଆଟାକ୍ କଲା ଇରାନ, ଏକା ସଙ୍ଗେ 300 ଡ୍ରୋନ୍ ଏବଂ ମିଜାଇଲ ମାଡ। ଇସ୍ରାଏଲ ଉପରେ ଆକ୍ରମଣ ପରେ ଆମେରିକା ଏବଂ ରୁଷ ମଧ୍ୟ ଦୁଇ ଦେଶ ମଧ୍ୟରେ ଚାଲିଥିବା ତିକ୍ତତାକୁ ଡେଇଁ ପଡ଼ିଛନ୍ତି। ଆମେରିକାକୁ ଖୋଲାଖୋଲି ଚେତାବନୀ ଦେଇଛି ରୁଷ। ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ କହିଛନ୍ତି ଯେ ଯଦି ଏହା ମଧ୍ୟରେ ଆମେରିକା ଇସ୍ରାଏଲକୁ ସମର୍ଥନ କରେ ତେବେ ରୁଷ ବସି ରହିବ ନାହିଁ, ଖୋଲାଖୋଲି ଭାବେ ଇରାନକୁ ସମର୍ଥନ କରିବ। ତେବେ ଏହି ଅଘୋଷିତ ଯୁଦ୍ଧକୁ ନେଇ ଦେଖାଦେଇଛି ମହାସଙ୍କଟ। ଏହା ପୂର୍ବରୁ ରୁଷ ଉଭୟ ଇରାନ ଏବଂ ଇସ୍ରାଏଲକୁ ସଂଯମତା ରକ୍ଷା କରିବା ପାଇଁ ଅପିଲ କରିଥିଲା। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ ଇରାନର ବୈଦେଶିକ ମନ୍ତ୍ରୀ ହୁସେନ ଅମିର ଅବଦୁଲ୍ଲାହଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ରବିବାର ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବାର ଗୋଟିଏ ଦିନ ପରେ ଷ୍ଟେଟ୍ ଅଫ୍ ୟୁନିୟନ୍ କାର୍ଯ୍ୟକ୍ରମରେ ଆମେରିକା ଜାତୀୟ ସୁରକ୍ଷା ପରିଷଦର ସଂଯୋଜକ ଜନ୍ କିର୍ବି ଆମେରିକାର ଷ୍ଟାଣ୍ଡକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ରାଷ୍ଟ୍ରପତି ବାଇଡେନ୍ ଅନେକ ଥର କହିଛନ୍ତି ଆମେ ଏହି ଅଞ୍ଚଳରେ ଯୁଦ୍ଧ ଚାହୁଁନାହୁଁ, ଆମେ ଇରାନ ସହିତ ଯୁଦ୍ଧରେ ଜଡ଼ିତ ହେବାକୁ ଚାହୁଁନାହୁଁ। ସେପଟେ ଆମେରିକାର ସିଧାସଳଖ ସମ୍ପୃକ୍ତିକୁ ସହଜରେ ହଜମ କରିପାରୁନି ରୁଷ। ଶନିବାର ରାତି ଏବଂ ରବିବାର ସକାଳେ ଇରାନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହାପରେ ସମଗ୍ର ଇସ୍ରାଏଲରେ ଏୟାର ଷ୍ଟ୍ରାଇକ୍ ଚେତାବନୀ ଦିଆଯାଇଥିଲା। ଏହି ଆକ୍ରମଣ ମୁଖ୍ୟତଃ ୟେରୁସାଲାମ, ନେଘେବ ରେଗିସ୍ତାନ ଏବଂ ଡେଡ୍ ସି, ଉତ୍ତର ଇସ୍ରାଏଲ ଅଧିକୃତ ଗୋଲାନ ହାଇଟ୍ସରେ କରାଯାଇଥିଲା। ଇସ୍ରାଏଲର ରିପୋର୍ଟ ଅନୁସାରେ 300 ଡ୍ରୋନ୍ ମଧ୍ୟରୁ 100ଟି ଆମେରିକା, ଜୋର୍ଡାନ୍ ଏବଂ ବ୍ରିଟେନ୍ ସମେତ ସହଯୋଗୀ ଦେଶ ଇସ୍ରାଏଲରେ ପହଞ୍ଚିବା ପୂର୍ବରୁ ଅଟକାଇଥିଲେ। ପ୍ରକାଶ ଥାଉ କି ସିରିଆର ଡାମାସ୍କସ୍ରେ ଇରାନ ଦୂତାବାସରେ 7 ଜଣ ଇରାନ ଅଧିକାରୀଙ୍କ ହତ୍ୟା ପାଇଁ ପ୍ରତିଶୋଧ ନେବାକୁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଇରାନ ଏୟାର ଷ୍ଟ୍ରାଇକ୍ ଉପରେ ଇସ୍ରାଏଲ ଜବାବ ଦେବାକୁ ଯୋଜନା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଷ୍ଟ୍ରିକ୍ଟ।